ଏହା ହେଉଛି ଦୟାନିଧି ମଉସାଙ୍କ ଗାଁ। ସେ ଆଜି ଭୋର ସକାଳରୁ ଉଠି ବାହାରିଛନ୍ତି ତାଙ୍କ ପୁଅ ପାଖକୁ, ସହରକୁ। ମଉସା! ହଉ ମଉସା, ତମେ ବସ୍ ଆସିଲେ ଯିବ। ମୁଁ ବୀରେନ୍ଦ୍ରକୁ କଲ୍ କରିଦେବି। ମୋର କାମ ଅଛି, ମୁଁ ଆସୁଛି ହେଲା। ୟାକୁ ଟିକେ କଲ୍ କରିଦେବା। हेलो ହ୍ୟାଲୋ ବୀରେନ୍ଦ୍ର। हाँ पंकज कह रे। ତୋ ବାପା ତୋ ପାଖକୁ ବାହାରିଛନ୍ତି ରେ। हाँ अच्छा केतेबेले कहलु? ମୁଁ ତାଙ୍କୁ ବସ୍ ଷ୍ଟପ୍ରେ ଛାଡ଼ିଦେଲି, ସକାଳେ କାଲି ପହଞ୍ଚିବେ। ଆଉ ତୁ ଆସିକି ରିସିଭ୍ କରିନେବୁ। अच्छा ठीक अच्छे मु सकाळु रिसीव करने जीवे। ହଉ ରହିଲି। चेस पुणी गोटे नुआ टेंशन एते काम भितरे। हो रे बापा हेला हेला बापा तमे आसिला मते जणैलानी से पंकज मते फोन करी जणैला आउ तमे आसुछो। तमे आसिला मते टिके जणै थांतो ना। अरे पुओ तते देखबा पाई मोर मन हैला पळे बाटरे किछि असुविधा हैनी तो? ना रे पुओ। हो चला चला। तू केते दूर रहउछु की? एई पाखरे रहउछि बापा। बापा आमे टिके खाई जाबा आउ सहर बुलिबा तापरे आमे रूम को जिबा। हेलो अच्छा ठीक अच्छे टिके अर्जेंट अच्छे कि हौ मु 10 मिनट भितर जाई पहुँचुछे है। बापा मोर ऑफिस कॉल आसला अर्जेंटली मु सांगे सांगे काम सरिकी फेरी आसबे। जदि लेट हुए यहाँ मो ठिकाना फोन नंबरटा रखी था आउ किसी पैसा रखी था। हाँ रे पुओ जल्दी आसबू हैला।
ମଉସା କାହାକୁ ଅପେକ୍ଷା କରିଛ କି? ହଁ ରେ ପୁଅ, ସେ ପୁଅ ଆସିବ ବୋଲି କହିଥିଲା, ଏବେ ପର୍ଯ୍ୟନ୍ତ ଆସିଲା ନାହିଁ। ମଉସା କିଛି ଖାଇଛ? କିଛି ଦରକାର କି? ନା ରେ ପୁଅ, ମୁଁ ଖାଇଦେଇଛି। ଟିକେ ପାଣି ମିଳିବ କି? ହଁ ମଉସା, ମୁଁ ଦଉଛି। ମଉସା ନିଅ। ଆରେ ପୁଅ, ତୁମେ ଏଇଠି ରହୁଛ? ହଁ ମଉସା, ମୁଁ ଏଇ ପାଖରେ ରହୁଛି। ପୁଅ କ'ଣ ଏଇଠି ବାପା ମାଙ୍କ ସହିତ ରହିଛ? ନା ମଉସା, ମୁଁ ଛୋଟ ଥିଲି ମୋ ବାପା ମା କାର ଆକ୍ସିଡେଣ୍ଟରେ। ମଉସା, ତୁମ ପୁଅ କୋଉଠି ରହୁଛି ଜାଣିଛ କି? ନହେଲେ ମୁଁ ନେଇକି ଛାଡ଼ି ଦେଇଥାନ୍ତି। ନା ରେ ପୁଅ, ମୁଁ ତ ଜାଣିନାହିଁ। ଏଇଟା କ'ଣ ଦେଇଛି ମୋ ପୁଅ? ଏଥିରେ କ'ଣ ଠିକଣା ଲେଖା ହେଇଛି? ଦେଖେଇଲ ମଉସା। ଯଦି କେହି ବୁଢ଼ା ଲୋକଟିକୁ ସାହାଯ୍ୟ କରିବା ପାଇଁ ଚାହୁଁଛ, ତାକୁ କୌଣସି ମଠ ବା ଆଶ୍ରମରେ ଛାଡ଼ି ଦିଅନ୍ତୁ। ଏହାର ମୁଣ୍ଡ ଟିକେ ଖରାପ ଅଛି। ମଉସା, ମନ ଦୁଃଖ କରନି। ଆଜିଠୁ ମୁଁ ତମ ପୁଅ। ଆଜିଠୁ ତମେ ମୋ ସହିତ ରହିବ। ଚାଲ। ମଉସା, ଏଇଠି ବସ। ଏଇଟା ଆଜିଠୁ ତମ ଘର। ଏଗୁଡ଼ା ମୋତେ ଦିଅ। ଓହ, ମୋର କି ଭାଗ୍ୟ! ଏତେ ଦୂରରୁ ପୁଅକୁ ଦେଖିବା ପାଇଁ ଆସିଥିଲି, ଶେଷରେ ପୁଅ ମୋ ସହିତ ଏଇଆ କଲା। ମଉସା, ମଉସା, ମଉସା। ତାପରେ ଆଉ କ'ଣ? ରୋଶନ, ଯିଏକି ତା ବାପା ମାଆକୁ ପିଲାବେଳେ ହରେଇଥିଲା, ତାକୁ ବାପର ସ୍ନେହ ମିଳିଗଲା। ଆଉ ଗୋଟେ ବାପକୁ ପୁଅର ସ୍ନେହ ମିଳିଲା। ସତରେ ଦର୍ଶକ ବନ୍ଧୁ, ଯାହାର ବାପା ମା ଅଛନ୍ତି ସେମାନେ ଅଣଦେଖା କରନ୍ତି। ବୃଦ୍ଧା ବୟସରେ ନିଜ ବାପା ମାଆକୁ ଛାଡ଼ି ଦିଅନ୍ତି। କିନ୍ତୁ ଯାହାର ବାପା ମା ନାହାନ୍ତି, ସେମାନେ କେତେ ଯେ ଝୁରି ହେଉଛନ୍ତି, ସେମାନେ ହିଁ କହିପାରିବେ ବାପା ମାଆଙ୍କର ମୂଲ୍ୟ କ'ଣ।